ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଥମ୍ବନେଲ୍ରୁ ଆପଣ ଦେଖିଥିବେ, ସେଠି ଲେଖା ହେଇଛି, ଭୟ ହେଉଛି ଆମ ମନର ଅବସ୍ଥା, କିନ୍ତୁ ସାହସ ହେଉଛି ଆମର ନିଷ୍ପତ୍ତି। ଏଇ ଉକ୍ତିଟା ମୁଁ ଥରେ କେଉଁଠି ଶୁଣିଥିଲି। ତାପରେ ଚିନ୍ତା କରି ଦେଖିଲି, ଠିକ୍ କଥା ତ। ଆମେ ଆମ ପ୍ରେଜେଣ୍ଟ, ଫ୍ୟୁଚର୍ କଥା ଭାବି ସବୁବେଳେ ଡରରେ ଥାଉ। କ'ଣ ହେବ, କ'ଣ ନାହିଁ, ଆଗକୁ କ'ଣ ଅଛି, କ'ଣ ନାହିଁ, ଯେଉଁଟା ଆମେ କେବେ ଦେଖି ହିଁ ନାହିଁ। କିନ୍ତୁ ତାପରେ ବି ଆମେ ଡରରେ ଥାଉ। ଆଉ ଡର, ଫ୍ୟୁଚର୍ କଥା ଭାବି ଭାବି ମନକୁ ଏତେ ଦୁର୍ବଳ କରିଦେଉ ଯେ ମନ ଭିତରେ ଗୋଟେ ଡର ବସିଯାଏ। ଆଉ ସେ ଡର ଆମ ମରିବା ଯାଏଁ ଆମକୁ କେବେ ଛାଡ଼ିକି ଯାଏନି। ହଁ କି ନାହିଁ କହିଲେ? କିନ୍ତୁ ମନର ଡରକୁ ଭଗେଇବା ପାଇଁ ଆମେ ଯଦି ଆମ ମନର ସାହସ ଆଣିବା, ତାହେଲେ ତାକୁ ଭଗେଇବା ବହୁତ ଇଜି ହେଇଯାଏ। ସେଥିପାଇଁ କରେଜ୍ ବା ସାହସ ହେଉଛି ଆମର ନିଷ୍ପତ୍ତି। ନିଷ୍ପତ୍ତି ସ୍ୱପ୍ନ ପୂରଣ କରିବାର ନିଷ୍ପତ୍ତି, ନିଷ୍ପତ୍ତି ନିଜକୁ ପ୍ରମାଣ କରିବାର ନିଷ୍ପତ୍ତି, ନିଜକୁ ଆତ୍ମନିର୍ଭରଶୀଳ କରିବାର ନିଷ୍ପତ୍ତି, ନିଜର ଆତ୍ମସମ୍ମାନ ଫେରାଇ ଆଣିବାର ନିଷ୍ପତ୍ତି। ଆଉ ଆମ ନିଷ୍ପତ୍ତି ହେଉଛି ଆମର ଅଧିକାର। ଏଇଟା ହେଉଛି ମୋର ଆଜିର ଶିକ୍ଷା। ମୁଁ କହିଥିଲି ନା, ଯେବେ ଯେବେ କିଛି ଏକ୍ସପିରିଏନ୍ସ କରିବି, ଆପଣଙ୍କୁ ନିହାତି ସେୟାର କରିବି। ଆଉ ଏଇଟା ହେଉଛି ଆଜିର ମୋର ଏକ୍ସପିରିଏନ୍ସ। ଆଜି ବି ସେମିତି ସକାଳୁ ଜଲ୍ଦି ଉଠିକିନା ମୁଁ ପାଣି, ନିଜର କାମ ସବୁ ସାରିକି ପାଣି ପୁରେଇ ନେଉଥିଲି ଏକ୍ୱାଗାର୍ଡ଼ରୁ, କାହିଁକିନା ଏବେ ଗରମ ପାଣି ବହୁତ ବାହାରୁଛି। ତ ସେଇଥିପାଇଁ ସକାଳୁ ସକାଳୁ ପୁରେଇ ନେଲେ କିଛି ଥଣ୍ଡା ପାଣି ବି ପୁରା ହେଇକି ମାନେ ରହିବ। ଆଉ ନେକ୍ସଟ ଏକ୍ୱାଗାର୍ଡ଼ରେ ବି ଭର୍ତ୍ତି କରିକି ରଖିଦେବି। ତାପରେ ଆସିଯାଇଥିଲି ଏକ୍ସରସାଇଜ୍ ପାଇଁ। ଏକ୍ସରସାଇଜ୍ କରିବା ଆଗରୁ ମୁଁ ଝରକା କବାଟ ପୁରା ଖୋଲି ଦେଇଥିଲି। ବହୁତ ଥଣ୍ଡା ପବନ। ସେପଟର କବାଟ, ମେନ୍ କବାଟ ଆଉ ଏପଟେ ଆମ ବାଲକୋନିର କବାଟଟା ଖୋଲି ଦେଇଥିଲି। ବହୁତ ଥଣ୍ଡା ପବନ ଆସୁଥିଲା ସକାଳୁ ସକାଳୁ। ଏତେ ଗରମରେ ଟିକେ ଥଣ୍ଡା ପବନ ଆସିବାର କି ଶାନ୍ତି! ତାପରେ ଗାଧେଇ ଗୁଧେଇକି, ବ୍ରେକଫାଷ୍ଟ ସାରିକି ମୁଁ ପଢ଼ିବା ପାଇଁ ଟିକେ ବସି ଯାଇଥିଲି। ପଢ଼ା ତ ହେଇପାରୁନି, କିନ୍ତୁ ଏବେଠୁ ଭାବିଛି, ନିଷ୍ପତ୍ତି ନେଇଛି ଯେ 3 ଘଣ୍ଟାଠୁ ଷ୍ଟାର୍ଟ କରିବି। 3 ଘଣ୍ଟା ସବୁଦିନ ପଢ଼ିବା ଷ୍ଟାର୍ଟ କରିବି, ତାପରେ ଧୀରେ ଧୀରେ ବଢ଼େଇବି, କାହିଁକିନା କନଷ୍ଟାଣ୍ଟଲି ମୁଁ ବସିପାରୁନି। ତ ସେଇଥିପାଇଁ ଏବେ ଏଇ ଡିସିସନ୍ଟା ନେଇଛି। ଆଗକୁ ଏକ୍ଜାମ୍ ବି ଅଛି, ମୋତେ ପ୍ରିପାରେସନ୍ କରିବାର ଅଛି। ସବୁ କଥାକୁ ଗୋଟେ ଜାଗାରେ ରଖିକି ଏଇଟା କରିବା ନିହାତି ଜରୁରୀ, କାହିଁକିନା ମୋ ଫ୍ୟୁଚର୍ ପାଇଁ ଏଇଟା ବହୁତ ଜରୁରୀ। ସେଇଥିପାଇଁ ଆଜି ପାଇଁ ରହୁଛି। ରାଧେ ରାଧେ।